ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରଭୁ ସମସ୍ତଙ୍କୁ ନିହାତି ଭାବରେ ଭଲରେ ରଖିଥିବେ, ଏତିକି ମୋର ବିଶ୍ୱାସ ଅଛି। ଆଉ କେମିତି ଅଛନ୍ତି ସମସ୍ତେ? ସବୁଦିନ ପରି ଆଜି ବି ନେଇକି ଆସିଛି ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ପାଇଁ ଗୋଟେ ସୁନ୍ଦର ଉପାୟ। ତ ମୁଁ ନିହାତି ଭାବରେ ଆଶା କରୁଛି, ମୁଁ ଯେଉଁ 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 ଉପାୟ ମାନେ ଆପଣଙ୍କୁ ବତାଉଛି, ନିହାତି ଭାବରେ କାମ କରୁଥିବ। ନିହାତି ଭାବରେ ମୋର ବିଶ୍ୱାସ ଅଛି, ମୋ ପ୍ରଭୁ ନିହାତି ଭାବରେ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କୁ କରୁଥିବେ। ତ ଦେଖନ୍ତୁ, ଆଜି ମୁଁ ଗୋଟେ ଉପାୟ ନେଇକି ଆସିଛି। ଧନର ଅଭାବ, ଆଜିକାଲି ସମସ୍ତଙ୍କୁ ଧନର ଅଭାବ ରହୁଛି। କେହି ବି କେତେ ବି ଇନକମ୍ କରନ୍ତୁ, ଟଙ୍କା ଘରେ ରହୁନି, ଜମା ହେଇପାରୁନି। ତ ତାପରେ ଧନର ଅଭାବ ରହୁଛି। ସବୁକିଛିର ଗୋଟିଏ ଉପାୟ ମୁଁ ନେଇକି ଆସିଛି କି ଧନର ଅଭାବ ଯେଉଁ ଘରେ ଥାଏ କି ଯାହା ପାଖରେ ଥାଏ, ସେ ଗୋଟେ କାମ କରନ୍ତୁ ତ ଲକ୍ଷ୍ମୀ କେବେ ବି ତାଙ୍କ ଘର ଛାଡ଼ିକି ଯିବେ ନାହିଁ। ଏଇଟା ନିହାତି ଭାବରେ ସତ୍ୟ। ଲକ୍ଷ୍ମୀ କେବେ ବି ଛାଡ଼ିକି ଯିବେ ନାହିଁ। ମନ୍ତ୍ରଟା ଟିକେ କଷ୍ଟ, ଉପାୟଟା ଟିକେ କଷ୍ଟଦାୟକ, କିନ୍ତୁ କଥାରେ ଅଛି ନା, କଷ୍ଟ କଲେ ଭଗବାନ କୃଷ୍ଣ ମିଳନ୍ତି। ତ ନିହାତି ଭାବରେ ଏ ଉପାୟ ଟିକେ କଷ୍ଟରେ କରନ୍ତୁ। ଲକ୍ଷ୍ମୀ ମା ଜଗତ ଜନନୀ କେବେ ବି ଆପଣଙ୍କ ଘର ଛାଡ଼ିକି ଯିବେନି, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଉପାୟଟି ମନ ଦେଇକି ଶୁଣିବେ। ଆଣନ୍ତୁ ଆପଣ ଶ୍ରୀଯନ୍ତ୍ର ଗୋଟେ ମାର୍କେଟରୁ, ଗୋଟେ ପଦ୍ମମାଳି। ଯଦି ପଦ୍ମମାଳି ନ ମିଳୁଛି, ଗୋଟେ ସ୍ଫଟିକ ମାଳି, ଠିକ୍ ଅଛି। ତାପରେ ଗୋଟେ ପିତ୍ତଳ ଥାଳି ଆଉ ଅରୁଆ ଚାଉଳ, ଗୁଆ ଘିଅ, ଝୁଣା ସାମ୍ନାରେ ରଖନ୍ତୁ, ଠିକ୍ ଅଛି। ପ୍ରାତଃ ସମୟରେ ଉଠିବେ, ସ୍ନାନ ସାରି ପୂର୍ବ ଦିଗକୁ ମୁହଁ କରି ଗୋଟେ ଧଳା ଆସନରେ ବସିଯିବେ। ଧଳା ଆସନ ଯଦି ଘରେ ନଥାଏ, ଗୋଟେ ଧଳା ଚାଦର, ଧଳା କପଡ଼ା ପକାଇକି ବସିଯିବେ, ଠିକ୍ ଅଛି। ବସିଯାଇ ସେ ଯେଉଁ ପିତ୍ତଳ ଥାଳିରେ ଅଖଣ୍ଡ ଅରୁଆ ଚାଉଳ, ମାନେ କି ଯେଉଁଟା ଖଣ୍ଡ ନ ହେଇଥିବ, ଗୋଟା ଅରୁଆ ଚାଉଳ ଯାହାକୁ କୁହନ୍ତି, ତ ଗୋଟା ଅରୁଆ ଚାଉଳ ସେ ଥାଳିରେ ପୁରା ଭର୍ତ୍ତି କରିଦେବେ ଏମିତି, ଠିକ୍ ଅଛି। ଯେଉଁ ଶ୍ରୀଯନ୍ତ୍ରଟା ଆଣିଥିବେ, ତା ଉପରେ ଏମିତି ରଖିବେ ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର ରଖିଲା ପରେ ଗୋଟେ କନକଧାରା ମନ୍ତ୍ର ଆପଣଙ୍କୁ ଦେଉଛି, ବୁଝିପାରିଲେ? କନକଧାରା ମନ୍ତ୍ର, ଯେଉଁଟାକି ଶ୍ରୀ ଭଗବତୀ ଲକ୍ଷ୍ମୀ ବଶିଷ୍ଠଙ୍କୁ କହିଥିଲେ, ଠିକ୍ ଅଛି। ମନ୍ତ୍ରଟି ମନେ ରଖନ୍ତୁ, ଲେଖି ରଖନ୍ତୁ, ଯାହା ବି କରନ୍ତୁ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ହ୍ଲିମ୍ କ୍ଲିମ୍ ଶ୍ଲୀମ୍ ଲକ୍ଷ୍ମୀ ଆଗଚ୍ଛ ମମ ମନ୍ଦିରେ ତିଷ୍ଠ। ମନେ ରହିଲା ମନ୍ତ୍ରଟି? ଆଉ ଥରେ କହିଦେଉଛି, ଓମ୍ ଶ୍ରୀಂ ହ୍ରୀಂ କ୍ଲିମ୍ ଶ୍ରୀମ୍ ଲକ୍ଷ୍ମୀ ଆଗଚ୍ଛ ମମ ମନ୍ଦିରେ ତିଷ୍ଠ, ଠିକ୍ ଅଛି। ଏଇ ମନ୍ତ୍ରଟାକୁ 108 ଥର ଜପ କରନ୍ତୁ, ବୁଝିପାରିଲେ? 108 ଥର ଏ ମନ୍ତ୍ରଟିକୁ ଜପ କରନ୍ତୁ। ଧୂପ, ଦୀପ, ଝୁଣା ଲଗାଇଦେବେ। ଯେମିତି କହିଲି ସେମିତି ବସିଯିବେ। ଥାଳିରେ ଶ୍ରୀଯନ୍ତ୍ର ରଖିଦେଇକି 108 ଥର ଏ ମନ୍ତ୍ର ଜପିକି ଅଭିମନ୍ତ୍ରିତ କରନ୍ତୁ। ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ିକି ଯିବେନି। ଧୀରେ ଧୀରେ ଆପଣ ଯେତିକି ଉନ୍ନତିରେ ଅଛନ୍ତି, ଅଧିକା ଉନ୍ନତି ନିହାତି ଭାବରେ କରିବେ। ଯଶ, କୀର୍ତ୍ତି ସବୁକିଛି ଅର୍ଜନ ହେବ। ବିଶ୍ୱାସ କରନ୍ତୁ, ଭରସା କରିକି ଥରେ ଏ ମନ୍ତ୍ର କରନ୍ତୁ। 108 ଥର ଜପ କଲେ ମାତ୍ର କେତେ ସମୟ, 15 ମିନିଟ୍ ବି ଆପଣଙ୍କୁ ଲାଗିବ କି ନାହିଁ, ଠିକ୍ ଅଛି। ଡେଲି ଏଇ ଉପାୟଟି ଏମିତି କରନ୍ତୁ। ଶ୍ରୀଯନ୍ତ୍ରକୁ ଡେଲି ପୂଜା କରନ୍ତୁ। ଦେଖିବେ, ଧନଜନିତ ସମସ୍ତ ଅସୁବିଧା ଆପଣଙ୍କଠୁ ଦୂରେଇ ଯିବ, ସବୁକିଛି ମଙ୍ଗଳ ହେବ। ବିଶ୍ୱାସ କରିକି ଦେଖନ୍ତୁ, ନିହାତି ଭାବରେ ମୋ ପ୍ରଭୁ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେଇକି ଆସିବି ଆଉ ଗୋଟେ ଗୋଟେ ଉପାୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବ। ଜୟ ଜଗନ୍ନାଥ।